ଆଜ୍ଞା ବାହାରେ ଟିକ ଟିକ ପବନ ହଉଛି। ଯାଇକି ବେଗି କରେଣ୍ଟ କାଟର ବାବୁ ତୁଇ ମତେ କହିବାକୁ ଆସିଛୁ ରେ। ହ୍ୟାଲୋ କାଟିଦେଲ କରେଣ୍ଟ ଭାଇ କିସ ପାଇଁ? ପବନ ହେଉଛି ପରା। ହେଲେ କରେଣ୍ଟ କାଟିଦବ କି? ପବନ ଉଡିଯିବ ନା କିସ କରେଣ୍ଟ? ଶୁଣ ଆଜ୍ଞା ମନେ କର ମୁଇଁ ଏବେ କରେଣ୍ଟ କାଟି ନଥାନ୍ତି। ହଁ ଯଦି ପବନରେ ୱାୟାର ଛିଡିକିରି ତମର ଘର ଉପରେ ପଡିଯିବ ଆର ତମେ ଧରିଦବ ବୋଲେ ମୁଇଁ ଘରେ ଆଜ୍ଞା ନାଇଁ ଟେନସନ ନେନା। କରେଣ୍ଟ ଛାଡ ମୁଁ କିସ କରୁଛୁ? ଆଜ୍ଞା ଏବେ ଦେଇ ହବ ନା ଆଜ୍ଞା ପବନ ହେଲେ କରେଣ୍ଟର ଅସୁବିଧା ହେବ। କିସଟା ଅସୁବିଧା ହବ? ତମର କରେଣ୍ଟ ୱାୟାର ଭିତରେ ଯାଉଛି ନା ଉପରେ ଯାଉଛି? କି ବାଧ ତମେ ଏମିତି ଘାବରା ହୁଅ ନା ଆଜ୍ଞା ଆର ଟିକେ ଯାଉ ପବନ ବନ୍ଦ ହେଲେ କରେଣ୍ଟ ଛାଡିଦେବି। ଏବେ କରେଣ୍ଟ ଦେ ତୁଇ, ମୋର ଦେହ ଭଲ ନାହିଁ। ବୋଲେ କରେଣ୍ଟ ଦେଇଦେଲେ ଦେହ ଭଲ ହେଇଯିବ କି? ହଁ ମତେ ଡକ୍ଟର ଦୁଇ ଓଳା କରେଣ୍ଟ ଖାଇବାକୁ କହିଛି, ତୁ ଦେବେ କି? ଆଜ୍ଞା ମୋର ସାଙ୍ଗରେ ଉଲ୍ଟା ପାল্টা କଥା ହୁଅ ନାହିଁ, ଦେଖିଦେବି ତୁମକୁ। ଅନ୍ଧାରରେ ମୁଁ ଦେଖାଯିବି ନାହିଁ, ଫାଷ୍ଟ ଲାଇଟ୍ ଦେ ତାରপর ଦେଖବୁ। ମୁଇଁ ଦେବି ନାହିଁ। କିସ ପାଇଁ ଦବୁ ନାହିଁ? ମୋ ପବନ ହଉଛି। ପବନ କେବେ ବନ୍ଦ ହବ? ମୁଇଁ କିସ୍ ନିଜେ ଫୁଙ୍କିକିନା ପବନ ଛାଡୁଛି କି ମତେ ପଚାରୁଛୁ ଯେ? ମୁଇଁ ତୋର ନାଁରେ କମ୍ପ୍ଲେନ ଦେବାକୁ ଦିଲ୍ଲୀ ଯିବି। ହଁ ଯା ଗାଡି ଟିକେଟ ମୁଇଁ ଦେବି। ସବୁର କରେଣ୍ଟ ଦେ ଆର ଘରେ ଦେନା।